ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ଯେଉଁ ସରିଲା କାର୍ଯ୍ୟକାରିଣୀ ବୈଠକ, ଆସିଲା ଚିଠି। ଯେଉଁ ଆପଣ ଜାଣିଥିବେ, ସ୍କୁଲରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ପାଇଁ ଯେଉଁ ୟୁନିଫାଏଡ଼ ଅଟୋମେସନ୍ ସିଷ୍ଟମ୍ ଯେଉଁ ରହିଛି, ତାହା ଲାଗୁ ହେବ କି ନାହିଁ, ସେ ବିଷୟରେ ଆମେ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା। ଯେଉଁଥିରେ କି ଆପଣ ଦେଖିଥିବେ, ଯେଉଁ ସରକାର ଆଟେଣ୍ଡାନ୍ସ ସିଷ୍ଟମ୍ କରିଛନ୍ତି, ୟୁନିଫାଏଡ଼ ଅଟୋମେସନ୍ ସିଷ୍ଟମ୍ ଯେଉଁଟା ୟୁଏଏସ୍, ଯେଉଁଟା ଆମର ସ୍କୁଲରେ ବିଦ୍ୟାଳୟମାନଙ୍କରେ ଲଗାଯିବ, ଯେଉଁଥିରେ କି ଶିକ୍ଷକ ଏବଂ କର୍ମଚାରୀମାନେ ତାଙ୍କର ଆଟେଣ୍ଡାନ୍ସ ସେଥିରେ ଦେଇପାରିବେ। ତ ସେଇ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ଦେଖନ୍ତୁ, ୟୁଏସ୍ ପୋର୍ଟାଲ ସିଷ୍ଟମ୍ ବ୍ୟବସ୍ଥାକୁ ତୀବ୍ର ବିରୋଧ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ସମନ୍ୱୟ ସମିତିର ଏକ ଜରୁରୀ ବୈଠକ ଦୁରିଆସ୍ଥିତ ଜିଲ୍ଲା ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟା କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଯେଉଁଥିରେ କି ଆପଣ ଦେଖିବେ, ଜିଲ୍ଲା ଓଷ୍ଟା ସଭାପତି ଅଶୋକ କୁମାର ପରିଜାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସରକାରଙ୍କ ଦ୍ୱାରା ପରିଚାଳିତ ଯେଉଁ ୟୁଏସ୍ ପୋର୍ଟାଲ ସିଷ୍ଟମ୍ ବ୍ୟବସ୍ଥାକୁ ତୀବ୍ର ବିରୋଧ କରାଯାଇଥିଲା। ରାଜ୍ୟ ସରକାର ପକ୍ଷରୁ ଗତ ଏପ୍ରିଲ 4 ତାରିଖ ଠାରୁ ରାଜ୍ୟର ସମସ୍ତ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଏବଂ ଶିକ୍ଷକ ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ଅନଲାଇନ୍ ମାଧ୍ୟମରେ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ମାତ୍ର ଏ ବାବଦରେ ଉପଯୁକ୍ତ ଭିତ୍ତିଭୂମିର ବିକାଶ ସରକାର କରିନାହାନ୍ତି। ଅନଲାଇନ୍ ଉପସ୍ଥାନ ପାଇଁ ଆବଶ୍ୟକ ଉପକରଣ, ୱାଇଫାଇ ସେବା, ଡାଟା ଏଣ୍ଟ୍ରି ଅପରେଟର, ସମସ୍ତ ବିଦ୍ୟାଳୟକୁ ବିଦ୍ୟୁତ ବିଲ୍ ପ୍ରଦାନ ନକରି ଅନଲାଇନ୍ ଉପସ୍ଥାପନ ପାଇଁ ଚିଠି କରିବା ଶିକ୍ଷକମାନଙ୍କ ପାଇଁ ଗଭୀର ବ୍ୟଥିତ କରିଛି। ଯେଉଁଥିରେ କି ଓଡ଼ିଶା ଶିକ୍ଷକ ଶିକ୍ଷିକା ଏବଂ କର୍ମଚାରୀମାନେ ବିଭିନ୍ନ ସମସ୍ୟା ମଧ୍ୟରେ ଦେଇ ଗତି କରୁଛନ୍ତି। ଯେଉଁଥିରେ କି ଦେଖିବା, ଯେଉଁ ସରକାରଙ୍କର ପ୍ରଥମେ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ମହାବିଦ୍ୟାଳୟଗୁଡ଼ିକୁ ଚାକିରି ସର୍ତ୍ତାବଳୀ ପୂର୍ବକ ପେନ୍ସନ୍ ପ୍ରଦାନ ସହିତ ସମସ୍ତ ଯେଉଁ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟଗୁଡ଼ିକୁ ସରକାରୀକରଣ, ବିଜୁଳି ବ୍ୟବସ୍ଥା, ଇଣ୍ଟରନେଟ୍ ପ୍ୟାକେଜ୍, ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ସହିତ ଭିତ୍ତିଭୂମି ସୁଦୃଢ଼ କରି ଯେଉଁ ୟୁଏସ୍ ବା ୟୁନିଫାଏଡ଼ ଅଟୋମେସନ୍ ସିଷ୍ଟମ୍ ପୋର୍ଟାଲ ବ୍ୟବସ୍ଥା ପ୍ରଚଳନ କରିବା ପାଇଁ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଏଟା ଦାବି କରାଯାଇଛି। ଯେଉଁଥିରେ କି ଦେଖିବା, ବିଭିନ୍ନ ବର୍ଗର ଯେଉଁ କଲେଜର ଏବଂ କର୍ମଚାରୀର ଶିକ୍ଷକ ସଂଘ ସବୁ ସେଥିରେ ଉପସ୍ଥିତ ଥିଲେ। 662 ହେଉ, 194 ହେଉ, ସମସ୍ତ ସଂଘର କର୍ମକର୍ତ୍ତା ସେଥିରେ ଉପସ୍ଥିତ ଥିଲେ ଏବଂ ଏହାକୁ ଦୃଢ଼ ବିରୋଧ ମଧ୍ୟ କରିଥିଲେ। ଯଦି ଆମେ ଦେଖିବା, ଏଠି ଦେଖନ୍ତୁ ଚିଠି, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଯେଉଁ ରହିଛି ଓଡ଼ିଶା ତରଫରୁ ମଧ୍ୟ ଆମର ଦେଖିଥିବେ ଲେଟର୍ କରାଯାଇଛି, ଯେଉଁଟା କାହା ପାଖକୁ? ଦେଖନ୍ତୁ, ମାନନୀୟ ଶ୍ରୀମତୀ ଶାଳିନୀ ପଣ୍ଡିତ ଯିଏ ଅଛନ୍ତି, କମିଶନର ତଥା ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱର, ତାଙ୍କ ପାଖକୁ ଚିଠି କରାଯାଇଛି। ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ, ଯେଉଁ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ଯେଉଁ ପଦବୀ ଗୁଡ଼ିଏ ଅଛି, ତାକୁ ତୁରନ୍ତ ପୂରଣ କରିବା ଏବଂ ୟୁନିଫାଏଡ଼ ଅଟୋମେସନ୍ ସିଷ୍ଟମ୍ ସମ୍ପର୍କରେ ଚିଠି କରାଯାଇଛି। ଯେଉଁଥିରେ କି ଦେଖିବା, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ତରଫରୁ ଆପଣଙ୍କ ଅବଗତି ନିମନ୍ତେ ଜଣାଉଛି କି ଆମ ରାଜ୍ୟରେ ମାନ୍ୟବର ସରକାର ଜାତୀୟ ଶିକ୍ଷାନୀତି ଲାଗୁ କରିବା ପରେ ପ୍ରତ୍ୟେକ ବିଦ୍ୟାଳୟରେ ଶିଶୁ ବଟିକା 3 ଖୋଲିଛନ୍ତି। ଶିକ୍ଷା ଅଧିକାର ଆଇନ ଯେଉଁ 2010 ମସିହାରେ ଅଷ୍ଟମ ଶ୍ରେଣୀ ଉଚ୍ଚ ବିଦ୍ୟାଳୟରୁ ଆଣିବା ପରେ ଶିଶୁ ବଟିକା 3 ଖୋଲିବା ପରେ ପ୍ରାଥମିକ ବିଦ୍ୟାଳୟରେ ବର୍ତ୍ତମାନ 2ଟି ଶ୍ରେଣୀ ବୃଦ୍ଧି ପାଇଛି। ଯେଉଁଥିରେ କି ଦେଖିବା, ଅପରପକ୍ଷରେ ପ୍ରତି ମାସରେ ପ୍ରାଥମିକ ବିଦ୍ୟାଳୟରୁ ଶିକ୍ଷକମାନେ ଅବସର ମଧ୍ୟ ନେଉଛନ୍ତି, ଯାହାଦ୍ୱାରା ପ୍ରାଥମିକ ବିଦ୍ୟାଳୟରେ ବହୁ ସଂଖ୍ୟକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ପୁନଶ୍ଚ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକୀୟ ଭିତ୍ତିଭୂମି ନାହିଁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସରକାର ୟୁନିଫାଏଡ଼ ଅଟୋମେଟିକ୍ ସିଷ୍ଟମ୍ ପାଇଁ ମୋବାଇଲ କିମ୍ବା ଇଣ୍ଟରନେଟ୍ ସୁବିଧା ଯୋଗାଇ ନାହାନ୍ତି। ତ ଉପାନ୍ତ ଅଞ୍ଚଳରେ ମଧ୍ୟ ମୋବାଇଲ ନେଟୱାର୍କ ନଥିବାରୁ ୟୁନିଫାଏଡ଼ ଅଟୋମେସନ୍ ସିଷ୍ଟମ୍ କାର୍ଯ୍ୟକାରୀ କରିବା କଷ୍ଟକର ହୋଇପଡ଼ିବ। ଏଣୁ ଉପରୋକ୍ତ ବିଷୟକୁ ଅନୁଧ୍ୟାନ କରି ଗୁଣାତ୍ମକ ଶିକ୍ଷା ନିମନ୍ତେ ନିମ୍ନଲିଖିତ ସମସ୍ୟା ଗୁଡ଼ିକୁ ସମାଧାନ ପାଇଁ ସେମାନେ ଚିଠି କରାଯାଇଛି। ଯେଉଁଠି ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଏବଂ ଶିଶୁ ବଟିକା 2ଟି ଶ୍ରେଣୀ ବୃଦ୍ଧି ହୋଇଥିବାରୁ ପ୍ରାଥମିକ ଶିକ୍ଷକ ପଦବୀ ଯେଉଁ 1,36,669ରୁ 2,70,000କୁ ବୃଦ୍ଧି କରି ଖାଲି ଥିବା ପଦବୀରେ ତୁରନ୍ତ ନିୟମିତ ଶିକ୍ଷକ ନିଯୁକ୍ତି କରାଯାଉ। ୟୁନିଫାଏଡ଼ ଅଟୋମେସନ୍ ସିଷ୍ଟମ୍ ପାଇଁ ଶିକ୍ଷକମାନଙ୍କୁ ମୋବାଇଲ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦିଆଯାଇନଥିବାରୁ ବର୍ତ୍ତମାନ ଏହାକୁ ବାତିଲ କରାଯାଉ ବୋଲି ଏଠି କୁହାଯାଇଛି। ତ ଏଠି କହିପାରିବା, ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୋଟେ, ଯେଉଁ ଶିକ୍ଷକ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ୟୁନିଫାଏଡ଼ ସିଷ୍ଟମ୍ ଲାଗୁ କଲା ପରେ ସେମାନେ ଯେଉଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେ, ଯେଉଁଠି ଉପାନ୍ତ ଅଞ୍ଚଳରେ ମୋବାଇଲ ନେଟୱାର୍କ ଆସୁନି, ଶିକ୍ଷକମାନେ ଦାବି କରିଛନ୍ତି ସେମାନଙ୍କୁ ମୋବାଇଲ ଦିଆଯାଉ, ଡାଟା ପାଇଁ ମଧ୍ୟ ପଇସା ଦିଆଯାଉ, ତା ସହିତ ଖାଲି ପଡ଼ିଥିବା କର୍ମଚାରୀ ମଧ୍ୟ ପୂରଣ କରାଯାଉ। ଯେଉଁଟାକି ସେମାନେ କହିଛନ୍ତି, ଯେଉଁ କାର୍ଯ୍ୟକାରିଣୀ ବୈଠକରେ ଶିକ୍ଷକ ସଂଘ ତରଫରୁ ସରକାରଙ୍କୁ ଚେତାବନୀ ମଧ୍ୟ ଦିଆଯାଇଛି ଯେ ଶିକ୍ଷକ ସମାଜକୁ ଚାପଗ୍ରସ୍ତ କରୁଛନ୍ତି ସରକାର ବୋଲି, ଯେଉଁ ୟୁନିଫାଏଡ୍ ସିଷ୍ଟମ୍ଠୁ ଆରମ୍ଭ କରି ବିଭିନ୍ନ ଯେଉଁ ରହିଛି, ବିଭିନ୍ନ ଯେଉଁ ସରକାର ଶିକ୍ଷକଙ୍କ ଉପରେ ବିଭିନ୍ନ କାର୍ଯ୍ୟ ଲଦି ଦେଉଛନ୍ତି, ଯେଉଁଦ୍ୱାରା କି ଶିକ୍ଷକ ନିଜର ଶିକ୍ଷା ଯେଉଁ ଦେବା, ଯେଉଁଟା ତାଙ୍କର ମୁଖ୍ୟ କାର୍ଯ୍ୟ, ତାକୁ ଛାଡ଼ି ସେମାନେ ବାକି କାର୍ଯ୍ୟ ଗୁଡ଼ାକରେ ନିୟୋଜିତ ହେଉଛନ୍ତି। ତ ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।